ଘଟଗାଁ ରାଧାକୃଷ୍ଣ ବିଦ୍ୟାପୀଠ ପରିସରରେ ବନ ମହୋତ୍ସବ ପାଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ବାସ୍ତରୀତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଘଟଗାଁ ବନାଞ୍ଚଳ ଅନ୍ତର୍ଭୁକ୍ତ ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପିଠା ପରିସରରେ ଏକ ସହ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ଘଟଗାଁ ବନାଞ୍ଚଳର ଫରେଷ୍ଟର ବିଦ୍ୟାଧର ବେହେରା, ଆମ ଜଙ୍ଗଲ ଯୋଜନାର ସଂଯୋଜକ ରଣଜିତ ପଲେଇଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ବାବୁଲାଲ ପଲେଇ ଓ ପରିଚାଳନା କମିଟିର ସଭାପତି ସୌମ୍ୟରଞ୍ଜନ ପଲେଇ ବୃକ୍ଷ ଦେବତାଙ୍କୁ ପୂଜା କରିବା ପରେ ଶିକ୍ଷକ, ଅଭିଭାବକ ଓ ମୋ ସ୍କୁଲ ଅଭିଯାନ ତଥା ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ଆମ୍ବ, ପିଜୁଳି, ପଣସ, କଦଳୀ, ସଜନା, କୈଥ, ଲିଚୁ, ବେଲ, ଅଁଳା, ପିଆଶାଳ, କରଞ୍ଜ, ମେହଗାନି, ନିମ୍ବ ଆଦି ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଭୁବନାନନ୍ଦ ସାହୁ, ସୁରେନ୍ଦ୍ରନାଥ ସାହୁ, ପ୍ରଫୁଲ୍ଲ କୁମାର ମହାନ୍ତ, ବିଜୟ କୁମାର ପଲେଇ, କୈଳାସ ଚନ୍ଦ୍ର ପଲେଇ, ରବୀନ୍ଦ୍ରନାଥ ବେହେରା, ମୋ ସ୍କୁଲ ଅଭିଯାନ ସଦସ୍ୟ ରଣଜିତ ପଲେଇ, ବିନୟ ପଲେଇ, ସନ୍ତୋଷ କୁମାର ସେଠୀ, ପରିଚାଳନା କମିଟିର ସଦସ୍ୟ ବସନ୍ତ ପୈଦାଙ୍କ ସହିତ ଅଭିଭାବକମାନଙ୍କ ତରଫରୁ ଅଜୟ ନାୟକ, ହରେକୃଷ୍ଣ ନାୟକ, ବାବୁଲା ନାୟକ, ଶାନ୍ତନୁ ପୈଦା, ଅକ୍ଷୟ କୁମାର ପଲେଇ, ଚିତ୍ରସେନ ମହାନ୍ତ, ବିଜୁ ପଲେଇ, ଭକ୍ତବନ୍ଧୁ ମହାନ୍ତ ସମେତ 30 ଅଭିଭାବକ ଚାରାରୋପଣ କରିଛନ୍ତି। ଏହି ଅବସରରେ ପ୍ରତ୍ୟେକ ଅଭିଭାବକ ନିଜ ନିଜ ବାଡ଼ି ବଗିଚାରେ ଅତି କମ୍ରେ 5 ଲେଖାଏଁ ଚାରାରୋପଣ କରିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ପଲେଇ ପରାମର୍ଶ ଓ ଅନୁରୋଧ କରିବା ସହିତ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।